ଜଗନ୍ନାଥ ଶୁଭ ସକାଳ। ଆଜି ବର୍ତ୍ତମାନ ଆମେ ଆଜି ମସଜିଦ ସଭାକୁ ଯାଉଛି ଦୀପାବଳି ଉପଲକ୍ଷେ। ତ ଯେମିତି କ'ଣ ହେଉଛି ଦୀପାବଳି ସମସ୍ତଙ୍କର ସବୁ ଦୀପାବଳି ସଫା କରାଯାଉଛି। ତ ସିଏ ଆଜି ଆମର ମସଜିଦ ସଭା ହେବ, ଯେ ଆମେ ମସଜିଦ ସଭା କରିବୁ। ମସଜିଦ ସଭା କଲା ପରେ ଦିନ ଆଜି ଦେଖିବା କ'ଣ ହେଉଛି। ତ କିନ୍ତୁ ଆମ ହାତରେ ମାନେ ପ୍ରତିଷ୍ଠାନଟି କରିଛନ୍ତି, ଆଜି ସମସ୍ତେ ମିଶିକି ସଫା କରିବୁ। ଆଉ ସଫା କରିବା ପାଇଁ କ'ଣ କରିବୁ ଗାଁରେ କ'ଣ ଦଶହରା ସବୁ ମାନେ ଗାଁରେ କ'ଣ ଦଶହରା ସବୁ ମାନେ ସଫା ସଫା ହେଉଛି, ଏଇଟା କ'ଣ ଦୀପାବଳି ହେଉଛି। ତ ଆମେ ସଫା କରିବା ପାଇଁ ଆମେ ପ୍ଲେଟ୍ ମାନେ କ'ଣ କରୁଛୁ ମସିନ୍ ସଫା କରିବା ପାଇଁ ଏଠି ସବୁ ମାନେ କପଡ଼ା ସବୁ ଅଣାଯାଇଛି। ଦେଖନ୍ତୁ ସୁରକ୍ଷିତ ଯେତିକି ମସିନ୍ ସଫା ସବୁ ଏମିତିର କପଡ଼ା ଅଣାହେଉଛି। ଆଉ ତା ସହିତ ଗୋଟେ ଝାଡ଼ୁ ମଧ୍ୟ ଦିଆଯାଇଛି, ଝାଡ଼ୁ 3ଟା ଦିଆଯାଇଛି। ଝାଡ଼ୁରେ ଝାଡ଼ୁ ମାରିବ, ତାପରେ କପଡ଼ାରେ ପୋଛିକି ସାଫ୍ କରିବ। ବର୍ତ୍ତମାନ ସଫାଇ କାମ ଆମ ଆରମ୍ଭ ଚାଲିଛି। ଦେଖନ୍ତୁ ସବୁ ଜିନିଷ ସବୁ ଅଳିଆ ପଡ଼ିକି ପଡ଼ୁଛି, କାଠଗୁଣ୍ଡ ଫାଟଗୁଣ୍ଡ ସବୁ ପଡ଼ୁଛି। ତାପରେ ଦେଖନ୍ତୁ ଏ ସବୁ ଯେଉଁ ମାନେ କାଠଗୁଣ୍ଡ ସବୁ ପକାଇଥିଲା 15 ଦିନ ତଳେ ଏଗୁଡ଼ା ସବୁ ମାନେ ସେ ଅଳି ଫଳି ସବୁ ତଳେ ପଡ଼ି ସବୁ ମାନେ ଗନ୍ଧିଆ ହେଇକି ଅଛି। କାଠଗୁଣ୍ଡ ସବୁ ପକାଇକି ସବୁ କାଠଗୁଣ୍ଡ ପକାଇଲେ କ'ଣ ନା ସେ ସବୁ ଅଳିଟା ଚିକି ଦେଉଛି। ଅଳିଟା ଚିକି ଦେଲେ ସଫା କରିବାକୁ ପଡ଼େ ଭଲ ଲାଗିବ, ପୁରା ସାଫ୍ ସବୁ ପଡ଼ୁଛି। ଆଉ ଦେଖନ୍ତୁ କେତେ ଗନ୍ଧିଆ ହେଇକି ଅଛି, ଗୋଟେ ସବୁ ସଫା କରିବ। ଆମେ ବର୍ତ୍ତମାନ ଏବେ ଇଏ ହେଉଛନ୍ତି ମୋ ଯୋଡ଼ିଆ, ସେ ବର୍ତ୍ତମାନ ସଫାଇ କାମରେ ଲାଗି ଯାଇଛନ୍ତି। ଆଉ କିଏ ଲାଗୁଛି ସଫା କଲେ ତ ପୁରା ଦିଅ ପୁରା 12ଟା ମସିନ୍ ପୁରା ଆମେ 2 ଜଣ ମିଶିକି ସଫା କରିବୁ ପୁରା ମସିନ୍। ତାପରେ ଏମିତି ସବୁ ଖୋଳି ଖୋଳି ସବୁ ସଫା କରାହେବ। ଆଉ ସେ ଅଏଲ୍ ଗୁଡ଼ା ସବୁ ଖୋଲିବା ପାଇଁ ପ୍ଲେଟ୍ ଗୋଟେ ଦିଆଯାଇଛି। ବର୍ତ୍ତମାନ ମସିନ୍ ସଫା କାମ ଆରମ୍ଭ ହେବ। ମସିନ୍ ସବୁ ପୋଛିକି ସବୁ কি করে
धूली आदि पूरा फेस पूरा अलग है जो पूरा अलग टाइप का चेहरा है। सफाई होता है जी हम चा पड़े आसी देखो सेटा इन चा चाटा टी पीवा आगे सफाई करवा एत अड़िया भाव है पूरा कड़ा कड़ा अच्छी पूरा सफाई जोरदार चलती 3 दिन अड़िया आज बाकी अच्छी 2 दिन आज बाकी अच्छी गदा केते अड़िया पड़ी पूरा सब सफाई हम पड़ी पड़ी ना पूरा सब सफाई हम फ्रेंड की गोटे चा था दुनिया चा पे मना होती है दुनिया चा दुनिया चा राजा जी अपनी शक्तियों को पूरा इस्तेमाल कर रहे हो।
No, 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 no. ତ ଫ୍ରେଣ୍ଡ ଯୋଉଟା କମ୍ପାନୀ ପୁରା ଜାଗା ଏ ଆମ କମ୍ପାନୀର ଛାତ ଏଇଟା। तो फ्रेंड्स बर्तमान आमर मशीन सफा सब कम सरला मशीन सफा कर घर को पलैसी आड़ नास्ता नहीं नास्ता भी गोटे कारीगर को 250 नास्ता आज भी पुणी देखा नेक्स्ट ब्लॉग।